ସାଙ୍ଗମାନେ, କଣ ଏମିତି କହିଲା ଯେ ହାତୀ ଡରିଗଲା? ଆସନ୍ତୁ ଶୁଣିବା ଗୋଟେ ବଢିଆ ମଜାଦାର ଷ୍ଟୋରି। ଗୋଟିଏ ଜଙ୍ଗଲରେ ହାତୀ ଚଲାପଥ ରାସ୍ତା। ହାତୀଟା ଆସୁଥାଏ। ସେଇ ସମୟରେ ଗୋଟିଏ ସାଇଡରୁ ଗୋଟେ ଘୁଷୁରୀ ପଙ୍କରେ ସଡ଼ବଡ଼ ହେଇକି ପାର ହବାକୁ ବସିଥିଲା ଏବଂ କହିଲା, "ଏ ହାତୀ, ମୁଁ ଆଗ ଆସିଛି। ମୁଁ ଆଗ ରାସ୍ତା ପାର ହେଲେ ତୁ ପାର ହବୁ।" ଏକଥା ଶୁଣିକି ହାତୀ କଣ କଲା? ରହିଗଲା ଏବଂ କହିଲା, "ଠିକ ଅଛି, ଠିକ ଅଛି, ତୁ ଆଗ ଯା, ତାପରେ ମୁଁ ଯିବି।" ଘୁଷୁରୀ ପାର ହେଇଗଲା। ଏକଥା ଯେତେବେଳେ ଯାଇକି ନିଜର ଘୁଷୁରୀ ମାନଙ୍କ ପଲରେ କହିଲା, ଘୁଷୁରୀ ମାନଙ୍କର ପୁରା ଛାତି ପୁରା ଫୁଲିଗଲା ଏବଂ ତାକୁ ଟେକିକି ଧରିକି ନାଚିଲେ ଏବଂ କହିଲେ, "You are the leader of the our ଘୁଷୁରୀ ପଲ।" ମାନେ ତୁ ରାଜା ଆମ ଘୁଷୁରୀ ପଲର। ଏକଥା ଶୁଣିକିରି ଜଙ୍ଗଲରେ ଚହଳ ପଡିଗଲା ଏବଂ ହାତୀ ମାନଙ୍କ ପଲରେ କାନରେ ପଡିଗଲା। ହାତୀମାନେ ଯାଇକି ସେ ହାତୀକି ପଚାରିଲେ, "ଆରେ ଏ ହାତୀ, ତୁ କାହିଁକି ସେ ଘୁଷୁରୀକି ଛାଡି ଦଉଥିଲୁ? ଏବେ ବର୍ତ୍ତମାନ କଣ ହଉଛି ଶୁଣେ।" ହାତୀ କହିଲା, "ଆରେ, ମୁଁ କିଛି କରିନି। ସିଏ ତା ଦେହ ଯାକ ଖାଲି ପଙ୍କ ସାଲୁବାଲୁ ହେଇକି ଥାଏ। ମୁଁ ତାକୁ ଦେଖିଲି, ମୁଁ ଯାକୁ ଯଦି ତା ସହିତ ଯୁକ୍ତି କରୁଛି, ତାହେଲେ ତାକୁ ମଧ୍ୟ ଗୋଡରେ ଦଳିକି ମାରି ଦେଇ ପାରିଥାନ୍ତି ଓ ତା ପରିବର୍ତ୍ତେ ମୋ ଗୋଡରେ ପଙ୍କ ଲାଗି ଯାଇଥାନ୍ତା। ମୁଁ ଭାବିଲି ସିଏ ଆଗ ପାର ହେଇଯାଉ, ତାପରେ ମୁଁ କଣ ପାର ହେଲେ କିଛି ଅସୁବିଧା ହବ କି? ମୁଁ ତ ଆରାମସେ ଯିବି ନା। ନହେଲେ ପୋଖରୀ ଖୋଜିବାକୁ ପଡିଥାନ୍ତା ଗୋଡ ଧୋଇବା ପାଇଁ।" ଏହା ଶୁଣିକିରି ହାତୀମାନେ କହିଲେ, "ଠିକ କଥା ନା, ମୁଁ ବୁଦ୍ଧିରେ ଆପ୍ଲାଏ କଲି।" ତେଣୁ ହାତୀମାନେ କହିଲେ, "ଠିକ କଥା କହିଲୁ।" ତ ଏଥିରୁ କଣ ଶିକ୍ଷା ମିଳୁଛି? ଅଳିଆ ଯଦି ଯାଉଛି, ତାକୁ ଆଗ ଛାଡି ଦିଅ। ଯଦି ହାତ ମାରିବେ, ହାତ ଧୋଇବାକୁ ପଡିବ। ଆଖିରିକ ୱାର୍ଡରେ କୁହାଯାଏ, କିଳା ଯାଉଛି ବାଇପାସରେ, ଟାଣିକି ଆଣିଲେ କଣ ହବ? ଯିଏ ଏ କଥାକୁ ମାନେ ବା ମାନିବ, ତା ଜୀବନରେ ସେ ସକ୍ସେସ ହବ। ନଚେତ ଗୋଡରେ ପଙ୍କ ଲାଗିଯିବ, ଧୋଇବାକୁ ସମୟ ଲାଗିବ ଏବଂ ପାଣି ଖୋଜିବାକୁ ପଡିବ।